ସାଙ୍ଗମାନେ ଆଜି ଆମେ ଜଙ୍ଗଲରେ ପହଞ୍ଚି ଯାଇଛେ ଏବଂ ଆପଣମାନେ ଦେଖିପାରୁଥିବେ ଏଠି ଆମେ ଶାଳ ଗଛ ମୂଳରେ ଠିଆ ହେଇଛେ। ଶାଳ ଗଛ ଆପଣମାନେ ଦେଖିପାରୁଥିବେ ଏବଂ ଏହି ଶାଳ ଗଛରୁ ତିଆରି ଆମେ ଆଜି ସର୍ଗୀ ଫୁଲ ଶାଳ ଗଛରୁ ଯେଉଁ ବାହାରେ ଯେଉଁଗୁଡ଼ାକ ଆମର ସର୍ଗୀ ଫୁଲ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଶାଳ ଗଛ ଏବଂ ଶାଳ ଗଛରେ ଖରାଦିନେ ସର୍ଗୀ ଫୁଲ ଫୁଟେ। ଏଗୁଡ଼ାକ ସେଇ ସର୍ଗୀ ଫୁଲ ଫୁଟେ ଏବଂ ସେଗୁଡ଼ାକ ପବନରେ ଶୁଖିଗଲେ ପବନରେ ଝଡ଼ି ପଡ଼େ ଏବଂ ସେଗୁଡ଼ାକୁ ଦେଖୁଛନ୍ତି ସର୍ଗୀ ଫୁଲ ଏବଂ ସେଗୁଡ଼ାକୁ ଆଦିବାସୀମାନେ ଆଣି ଜଙ୍ଗଲରେ ସେଗୁଡ଼ାକୁ ଆଦିବାସୀମାନେ ଆଣି ବଜାରରେ ବିକ୍ରି କରନ୍ତି ଏବଂ ସରକାର ତାହାକୁ କେଜି ପିଛା 20 ଟଙ୍କା ମୂଲ୍ୟରେ MSP ମୂଲ୍ୟରେ ବିକ୍ରି କରନ୍ତି। ଦେଖିବା ସେଇ କେମିତି ଶାଳ ଫୁଲ ବା ତାକୁ ସର୍ଗୀ ଫୁଲ କହନ୍ତି, ସର୍ଗୀ ଫୁଲ କେମିତି ପଡ଼ିଛି ଆମେ ଦେଖିବା। ଦେଖନ୍ତୁ ଇଏ ହେଉଛି ସର୍ଗୀ ଫୁଲ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ପୁରା ଟୋଟାଲ ଏଠି ବହୁତ ଗୁଡ଼େ ସର୍ଗୀ ଫୁଲ ପଡ଼ିଛି। ଦେଖନ୍ତୁ ଇଏ ହେଉଛି ସର୍ଗୀ ଫୁଲ, ଇଏ ହେଉଛି ସର୍ଗୀ ଫୁଲ ବା ତାକୁ ଶାଳ ମଞ୍ଜି, ଏଇ ମୂଳରେ ଯେଉଁଟା ଅଛି ମୂଳରେ ଏଇଟା ହେଉଛି ମଞ୍ଜିଟା, ଶାଳର ମଞ୍ଜି, ଆଉ ଟୋଟାଲ ତାକୁ ସର୍ଗୀ ଫୁଲ କୁହାଯାଏ। ଦେଖନ୍ତୁ ଏମିତି ଶାଳ ମଞ୍ଜି ଗୁଡ଼ାକ ଏମିତି ଆଣିକି ଝାଡ଼ୁ କରିଦିଆଯାଏ, ଏମିତି ଯେମିତି ପଡ଼ିଛି ଦେଖୁଛନ୍ତି ଆପଣମାନେ ସର୍ଗୀ ଫୁଲ କେମିତି ପଡ଼ିଛି। ଏଗୁଡ଼ାକୁ ଝାଡ଼ୁ କରିକି ଏକାଠି କରାଯାଇ ସେଗୁଡ଼ାକୁ ଘରକୁ ନିଆଯାଏ ଏବଂ ଘରେ ସେଗୁଡ଼ାକୁ ପୋପୁଡ଼େଇ ଦିଆଯାଏ, ତା'ର ମଞ୍ଜି ଗୁଡ଼ାକ ବଜାରରେ ବିକ୍ରି କରାଯାଏ। ଦେଖୁଛନ୍ତି ଶାଳ ମଞ୍ଜି, ଶାଳ ସର୍ଗୀ ଫୁଲ ଏଗୁଡ଼ାକୁ କୁହାଯାଏ, ଆଉ ସର୍ଗୀ ଫୁଲ କୁହାଯାଏ ଆଉ ଏଗୁଡ଼ାକ ଶାଳ ମଞ୍ଜି, ଶାଳ ମଞ୍ଜି ଏଇ ମୂଳରେ ଶାଳ ମଞ୍ଜି ଥାଏ, ଶାଳ ମଞ୍ଜି ରହିଛି। ଆଉ ଦେଖନ୍ତୁ କେମିତି ପଡ଼ିଛି ସର୍ଗୀ ଫୁଲ କେମିତି ପଡ଼ିଛି ଆପଣମାନେ ଦେଖିପାରୁଥିବେ, ଦେଖୁଛନ୍ତି ତ, ଦେଖନ୍ତୁ ସର୍ଗୀ ଫୁଲ ପୁରାପୁରି ଦୂର ଦୂର ପର୍ଯ୍ୟନ୍ତ ପଡ଼ିଛି ସର୍ଗୀ ଫୁଲ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସର୍ଗୀ ଫୁଲ ବା ଶାଳ ମଞ୍ଜି। ଏ ସର୍ଗୀ ଫୁଲରୁ ତିଆରି ହୁଏ ବିଭିନ୍ନ ପ୍ରକାର ସାବୁନ ତିଆରି ହୁଏ, ଆଉ ସାବୁନ ତିଆରି ହୁଏ, ବିଭିନ୍ନ ପ୍ରକାର ତେଲ ମଧ୍ୟ ତିଆରି ହୁଏ, ଆଉ ଗ୍ଲିସେରିନ୍ ମଧ୍ୟ ତିଆରି ହୁଏ, ଆଉ ବିଭିନ୍ନ ପ୍ରକାର ରୋଗ ମାନେ ଔଷଧ ରୋଗ ପାଇଁ ଔଷଧ ମଧ୍ୟ, ପଶୁ ପକ୍ଷୀ ମଣିଷ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ଏଥିରୁ ତିଆରି ହୁଏ। ଆଉ ଏଗୁଡ଼ାକର ମଞ୍ଜିଗୁଡ଼ାକର ବଳକା ଅଂଶ ଯେଉଁଗୁଡ଼ାକ କୌଣସି କାମରେ ଲାଗେ ନାହିଁ ସେଗୁଡ଼ାକ କୁକୁଡ଼ା ଫାର୍ମରେ ଲଗାଯାଏ, କୁକୁଡ଼ାମାନେ ଏହାକୁ ଦାନ ଭାବରେ ବ୍ୟବହାର କରନ୍ତି, କୁକୁଡ଼ା ପାଇଁ ଖାଦ୍ୟ ରୂପରେ ବ୍ୟବହୃତ ହୁଏ। ଇଏ ହେଉଛି ସେ ସର୍ଗୀ ଫୁଲ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ଆମ ଏ ସର୍ଗୀ ଫୁଲ ଗୁଡ଼ାକ ଆମ ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, ଆଉ କନ୍ଧମାଳ ଇତ୍ୟାଦି ଆଦିବାସୀ ଜିଲ୍ଲାରେ ଏଗୁଡ଼ାକ ବିଶେଷ ଭାବରେ ଦେଖାଯାଇଥାଏ। ଆଦିବାସୀ ଜିଲ୍ଲାରେ ବିଶେଷ କରି ଆଦିବାସୀମାନେ ଏହାକୁ ସଂଗ୍ରହ କରନ୍ତି ଏବଂ ଏହା ରାଜ୍ୟର ପ୍ରାୟତଃ ସବୁ ଜାଗାରେ ଯେଉଁ ସବୁ ଜିଲ୍ଲାରେ ଅଛି, ଯେଉଁଠି ବି ଶାଳ ଗଛ ଅଛି ସେଠି ଖରାଦିନେ ଏ ସର୍ଗୀ ଫୁଲ ଶାଳ ଗଛରୁ ଝରି ପଡ଼େ, ଶୁଖିଗଲେ ଝରି ପଡ଼େ।
ତାହେଲେ ଆଦିବାସୀମାନଙ୍କର ଏଇଟା ହେଉଛି ଜୀବିକା ଉପାର୍ଜନର ଗୋଟେ ମଧ୍ୟ ମାଧ୍ୟମ ଏହି ସ୍ୱର୍ଗୀ ଫୁଲ। ଏହା ମାଧ୍ୟମରେ ସେମାନେ ଜୀବିକା ନିର୍ବାହକୁ ସଂଗ୍ରହ କରି ଏବଂ ସରକାରଙ୍କୁ ବି ବିକ୍ରି କରି ଏଥିରୁ ସେମାନେ ସରକାରଙ୍କ ପାଖରେ ଏହାକୁ ବିକ୍ରି କରି ଏଥିରୁ ସେମାନେ ଭଲ ରୋଜଗାର କରନ୍ତି। ପଡ଼ିଛି ସ୍ୱର୍ଗୀ ଫୁଲ, ଆପଣମାନେ ଦେଖିପାରୁଥିବେ ପୁରାପୁରି ଏଇ ଏରିଆ ଖଣ୍ଡ ଦେବା ଜାଗାରେ ପଡ଼ିଛି। କେତେ ବାଟ ଆମେ ଯିବା ଜଙ୍ଗଲ ଜାଗା ଯେତେ ବାଟ ବି ଯିବା ସବୁ ସ୍ୱର୍ଗୀ ଫୁଲ ଏଇ ଖରାଦିନେ ପଡ଼ିଥିବ, ଏମିତି ସବୁଆଡ଼େ ସ୍ୱର୍ଗୀ ଫୁଲ। ଆପଣମାନେ ଦେଖିପାରିଲେ ତ, ଆଉ ଇଏ ହେଉଛି ସେଇ ଶାଳ ଗଛ ଯେଉଁଠୁ କି ସ୍ୱର୍ଗୀ ଫୁଲ ପଡ଼ିଛି। ଆମେମାନେ ମଧ୍ୟ ଏଇ ସ୍ୱର୍ଗୀ ଫୁଲ ସଂଗ୍ରହ କରିବାକୁ ଆସିଛୁ ଏବଂ କିଛି ନେଇକି ଯିବୁ, କିଛି ସଂଗ୍ରହ କରିସାରିଲେ ନେଇକି ଯିବୁ। ଏଗୁଡ଼ାକ ବସ୍ତାରେ କିମ୍ବା ଏଗୁଡ଼ାକ ବସ୍ତାରେ କିମ୍ବା ବ୍ୟାଗ୍ରେ ନେଇକି ଘରକୁ ନିଆଯାଏ। କିଛି ସ୍ୱର୍ଗୀ ଫୁଲ ସଂଗ୍ରହ କଲେ ଆମେ ଘରକୁ ନେବୁ, ତେଣୁକରି ସଂଗ୍ରହ ମଧ୍ୟ କରୁଛୁ। ଆମ ରାଜ୍ୟର ଆଦିବାସୀମାନଙ୍କର ଏହା ପାଖାପାଖି ଜୀବିକା ଉପାର୍ଜନର ମାଧ୍ୟମ। ପୁଣି ଥରେ ଆମେ କହି ରଖୁଛୁ, ଏଥିରୁ ସାବୁନ, ତେଲ, ଗ୍ଲିସେରିନ୍ ଏବଂ ବିଭିନ୍ନ ଔଷଧୀୟ ଦ୍ରବ୍ୟ ତିଆରି ହୁଏ। ସ୍ୱର୍ଗୀ ଫୁଲ ଏହାକୁ କୁହାଯାଏ, ଏହାକୁ ଶାଳ ମଞ୍ଜି ମଧ୍ୟ କୁହାଯାଏ। ଏଠି ଆମେ ସ୍ୱର୍ଗୀ ଫୁଲର ଗୋଟେ ଗଦା କରିଦେଲୁଣି ଏବଂ ଏଇ ସ୍ୱର୍ଗୀ ଫୁଲର ଏଇ ଫୁଲ ପାଖୁଡ଼ା ଗୁଡ଼ାକ, ତା'ର ଯେଉଁଟାକ ଫୁଲ ଆମେ କହୁଛନ୍ତି, ତାହା କେମିତି କାମରେ ଆସେ ନାହିଁ, କିନ୍ତୁ ତା'ର ମଞ୍ଜି ହିଁ କାମରେ ଆସେ। ତାକୁ ଛଡ଼େଇଦେବା, ଦେଖିବେ ଆପଣମାନେ ଛଡ଼େଇଦେବା, ଦେଖିବେ ଖାଲି ମଞ୍ଜି ତା'ର ଯେଉଁଟା ରହୁଛି ସେଇଟା ହିଁ ଶୁଖାଇ ଦିଆଯିବ ଏବଂ ଏହାକୁ ପୋଡ଼ି ଦିଆଯିବ, ତା'ର ପାଖୁଡ଼ା ଗୁଡ଼ା ପୋଡ଼ି ଦିଆଯିବ ଏବଂ ଏହାକୁ ଫାଳ କରି କିମ୍ବା ସେମିତି ଗୋଟା ବଜାରରେ ବିକ୍ରି ହୁଏ। ଦେଖନ୍ତୁ, ଇଏ ହେଉଛି ତା'ର ମଞ୍ଜି, ଇଏ ହେଉଛି ତା'ର ମଞ୍ଜି, ଏଇ ମଞ୍ଜି କି ମଞ୍ଜି ହିଁ ସବୁ ସାମଗ୍ରୀ ତିଆରି କରିବାରେ ବ୍ୟବହୃତ ହୁଏ। ବିଭିନ୍ନ ପ୍ରକାର ମଞ୍ଜି, ଇଏ ହେଉଛି ଶାଳ ମଞ୍ଜି, ଏଇଟା ହିଁ ଏହାକୁ କୁହାଯାଏ ଶାଳ ମଞ୍ଜି। ଦେଖିପାରିଲେ ଆପଣମାନେ, ଏମିତି ସବୁ ଫୁଲରୁ ଏମିତି ଛଡ଼ି ଦିଆଯାଏ ତା'ର ପାଖୁଡ଼ା ଗୁଡ଼ାକ ବା ପୋଡ଼ି ଦିଆଯାଏ, ତା'ପରେ ତା'ର ମଞ୍ଜି ଗୁଡ଼ାକ ହିଁ କେବଳ ତ ମଞ୍ଜି ଗୁଡ଼ାକ ଦରକାର ଆସେ। ଦେଖିଲେ